ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଠାତ୍ ବସି ଭାବୁ ଭାବୁ ସେ ପିଲାଦିନର କଥା ମନେ ପଡ଼ିଯାଏ, ସେ ସ୍କୁଲ ବେଳର କଥା ବି ମନେ ପଡ଼ିଯାଏ। ଠିକ୍ ସେତିକି ବେଳେ ଏକ ସାଙ୍ଗ ଫୋନ୍ କଲ୍ କରେ, ଫୋନ୍ କଲ୍ କରି କହେ 2026 ସିନା ଆସିଗଲା, କିନ୍ତୁ ଆମ ପିଲାଦିନକୁ ଆଉ ଫେରି ପାଇବା। କହିଲେ ନାଇଁ, ଆଉ ଆମ ପିଲାଦିନ ଫେରି ପାଇବା ନାହିଁ। ସେଇ ସ୍ମୃତି ମନେ ପକେଇ ପକେଇ ଖାଲି ମନେ ପକେଇବା କଥା। ଠିକ୍ ମନେ ପଡ଼ୁଥାଏ, ତା ଆଖିରୁ କିଛି ଅଶ୍ରୁ ମୁଁ ଅନୁଭବ କଲି, ଫୋନରେ ଅଶ୍ରୁ ଝରୁଥାଏ। ସେ କଥା ଗୁଡ଼ା କହିଥିବାରୁ ମୋ ଦେହ ଟାଙ୍କୁଳି ଉଠୁଥାଏ। ସେ ତାର ଆଖି ଭିଜା ଭିଜା ଆଖିରେ ସେ କହୁଥାଏ, ଆଉ ମୋ ସେ ପିଲାଦିନ ସ୍ମୃତି ମୋ ଦେହ ଭିତରୁ ଟାଙ୍କୁଳି ଉଠୁଥାଏ। କ'ଣ କହିବି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆଗ ପିଲାଦିନ ଆମେ ଫେରି ପାଇବା ନା ସାଙ୍ଗସାଥିରେ ମିଳିକି ଥାନ୍ତୁ, ଭଲରେ ଥାନ୍ତୁ। କ'ଣ ଠିକ୍ କହିଲା? ଜୟ ଜଗନ୍ନାଥ।